35ଟା ଭାରତୀୟ ଜନତା ପାର୍ଟି ଜିଲ୍ଲାରେ ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯୁବ ମୋର୍ଚ୍ଚା ତରଫରୁ ବି ଅଧିକାଂଶ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ ସବୁ ଜାଗାରେ ନିଜର ଅସନ୍ତୋଷ ପ୍ରଦର୍ଶନ କରିଛୁ। କେବଳ ଆମେ କରିନୁ, କେବଳ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଏ ନାହିଁ, କଂଗ୍ରେସ ପାର୍ଟି ତରଫରୁ ବି କରାଯାଇଛି, ଅନ୍ୟ ରାଜନୈତିକ ଦଳ ତରଫରୁ ବି କରାଯାଇଛି। ଆମେ ସମସ୍ତେ ଏକ ହୋଇଯାଇଛୁ ଗୋଟିଏ ବିଷୟକୁ ନେଇକି, ଆଉ ସେ ବିଷୟ ସହିତ ଆମେ ସମସ୍ତେ ଅବଗତ।